କିଛି ଲୋକ ଅଛନ୍ତି ଯେତେବେଳେ ବିକାଶର କଥା ଆଲୋଚନା ହୁଏ ସେମାନଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହୁଏ। ସେମାନେ କୁହନ୍ତି ରୂପାନ୍ତରଣ କାର୍ଯ୍ୟକ୍ରମ କ'ଣ, କୋଉଭଳି ଭାବରେ ଯେତେବେଳେ ବିକାଶ ଆରମ୍ଭ ହୁଏ କୋଉଭଳି ଭାବରେ ତାଙ୍କର ହୃତ୍ସ୍ପନ୍ଦନ କୋଉଭଳି ଭାବରେ ବଢ଼ିଯାଏ। ଯେତେବେଳେ ମୁଁ ସେଇ ଗୋଟିଏ କଥା କହିବି, ଆଜି ବିକାଶ କ୍ଷେତ୍ରରେ ଓଡ଼ିଶା ଆଜି ରୂପାନ୍ତରଣର କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଯଦି ଉନ୍ନତି କରିଛି, ଆମେ ଶ୍ରେୟ ଦେବା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଗ୍ରାମାଞ୍ଚଳରେ ଅପହଞ୍ଚ ଦୂରରେ ଥିବା ଯେଉଁ ସମୟରେ ଗୋଟେ ମା ଦୁଇ ପଇସା ରୋଜଗାର କରିବା ଲାଗି ସକ୍ଷମ ନଥିଲା, ଆଜି ତାକୁ ମିଶନ ଶକ୍ତିରେ ରୋଜଗାରର ସକ୍ଷମ ଦେଲେ, ମାର ସ୍ୱପ୍ନକୁ ଆଗକୁ ବଢ଼େଇ ଦେବା ଲାଗି ଆଜି ଲକ୍ଷ୍ମୀ ଯୋଜନାରେ ପରିବହନର ସେବା ଯୋଗାଇ ଦେଲେ, ମାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କୋଉଭଳି ଭାବରେ ସେ ସୁସ୍ଥ ରହିପାରିବ 10 ଲକ୍ଷ ଟଙ୍କାର ଉପହାର ଦେଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଲୋକେ କହୁଥିଲେ ନିଯୁକ୍ତି କୋଉଭଳି ଭାବରେ ମିଳିବ, ଆମ ଅଞ୍ଚଳର ଲୋକମାନେ ଆଜି ଆମ ମା ଭଉଣୀମାନେ ସେଇ ବସ୍ରେ କଣ୍ଡକ୍ଟର ଭାବରେ କାମ କରିବେ, ଆମ ଅଞ୍ଚଳର ଭାଇମାନେ ଡ୍ରାଇଭର ଭାବରେ କାମ କରିବେ, ଆଜି ନିଯୁକ୍ତି ଆଣିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ବିଭାଗ ତରଫରୁ ଏବଂ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା କରୁଛନ୍ତି, ଆମର ଜିଲ୍ଲାରେ ଏୟାରପୋର୍ଟ, ଆମର ଜିଲ୍ଲାରେ ଗମନାଗମନର ସୁବିଧା, ଯେ କଥା ଲୋକ ଭାବିନଥିଲେ ସେଇ ବିରୋଧୀମାନଙ୍କୁ ମୁଁ ଗୋଟିଏ କଥା କହିବି, ବିକାଶର ଅଞ୍ଜାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଖିରେ ଲଗାନ୍ତୁ, ଆଖି ଖୋଲି କଳା ଚଷମା ଖୋଲି ସେମାନେ ଦୁନିଆକୁ ଦେଖନ୍ତୁ, ଦେଖିପାରିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନେଇ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟରେ ଯେଉଁଭଳି ଭାବରେ କାମ କରୁଛନ୍ତି। ସରକାରଙ୍କର ସବୁ ଯୋଜନା ମନେ ପଡ଼େ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ପାଖେଇ ନ ଆସିଲା ପର୍ଯ୍ୟନ୍ତ ସରକାର ଲୋକଙ୍କର କିଛି କାମ କରନ୍ତି ନାହିଁ, କିଛି ଯୋଜନା କରନ୍ତି ନାହିଁ, ଏବଂ ବର୍ଷ ବର୍ଷ ଧରି 24 ବର୍ଷ ହୋଇଗଲା ସ୍କୁଲରେ ମାଷ୍ଟର ଦେଇପାରିନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦେଇପାରିନାହାନ୍ତି, ବେକାରୀ ସମସ୍ୟା ସମାଧାନ କରିପାରିନାହାନ୍ତି, ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହୋଇକରି ଯାଉଛନ୍ତି, ଦରଦାମ ନିୟନ୍ତ୍ରଣ କରିପାରିନାହାନ୍ତି, ତ ଲୋକଙ୍କର ସେବା କରିପାରିବେନି। ନିର୍ବାଚନ ଯେତେବେଳେ ଆସିବେ, କିଛି କିଛି ପିଲାମାନେ ଯେମିତି କାନ୍ଦିଲେ ଚକୋଲେଟ୍ ବିସ୍କୁଟ୍ ଦେଇଦିଅନ୍ତି, ଠିକ୍ ସେମିତି ଲଲିପପ୍ ଦେଖେଇକିରି କେଉଁଠି ଟିକିଏ 2 ଟଙ୍କା ବଢ଼େଇଦେବେ, କେଉଁଠି ଟିକିଏ 5 ଟଙ୍କା ବଢ଼େଇଦେବେ, ତାପରେ କହିବେ ଦେଖ ତୁମ ପାଇଁ ଆମେ ଆମର ହୃଦୟ କାନ୍ଦୁଛି, ତୁମେ ଆମକୁ ଭୋଟ୍ ଦିଅ। ଏବଂ ଗରିବ ଲୋକମାନେ 2 ପଇସା ଅଧିକା ପାଇଲେ ବି ଆକୃଷ୍ଟ ହୁଅନ୍ତି, ଏଇଟା ସ୍ୱାଭାବିକ। ବିକାଶ କରିବା ପରିବର୍ତ୍ତେ ନିର୍ବାଚନ ଜିତିବା ପାଇଁ ଏସବୁ ଯାକ ଯୋଜନା କରାହୋଇଛି, ଏବଂ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବିଜେଡ଼ି ନେତାମାନେ କିମ୍ବା କର୍ମୀମାନେ। ସେଥିରେ ବହୁତ ପଇସା ଲୁଟ୍ କରୁଛନ୍ତି ଏବଂ ଡ୍ରାମାବାଜି କରୁଛନ୍ତି, ନା ଲୋକଙ୍କର କିଛି ଲାଭ ହେଉଛି, ନା ବିକାଶ ହେଉଛି ଅଞ୍ଚଳରେ।